ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ନାଁକୁ ଖାଲି ଶାଢ଼ୀ ପ୍ୟାକେଟ୍, ସୁନ୍ଦର ସୁନ୍ଦର ଶାଢ଼ୀ, କିନ୍ତୁ ଭିତରେ ଥିଲା ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କାରଣ ସନ୍ଦେହ ହେବାରୁ ପୁଲିସ ଏକ ବୁଲେରୋକୁ ଅଟକାଇଥିଲା। ବୁଲେରୋକୁ ଅଟକାଇବାରେ ସେଥିରେ ମିଳିଥିଲା ଶାଢ଼ୀ। ହେଲେ ଶାଢ଼ୀ ପ୍ୟାକେଟ୍ ଭିତରେ ଗୁଡ଼ିକୁ ଯାଞ୍ଚ କଲାବେଳେ ତାହା ଭିତରୁ ବାହାରିଥିଲା ପୁଳା ପୁଳା ଗଞ୍ଜେଇ। ଏମିତି ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରୁଥିଲା ବେଳେ ତିନି ଜଣଙ୍କୁ ଧରିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଆଦର୍ଶ ଥାନା ପୁଲିସ। ଏ ତିନି ଜଣଙ୍କ ମଧ୍ୟରେ ଜଣେ ଯୁବତୀ ମଧ୍ୟ ଅଛନ୍ତି। ଅନ୍ୟ ଦୁଇ ଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବୋଲେରୋ ଡ୍ରାଇଭର। ଏ ତିନି ଜଣ ଯାକ ବିହାର ଅଞ୍ଚଳର। ବୋଲେରୋଟି କଳାହାଣ୍ଡି ଜିଲ୍ଲା ଆମପାଣି ଅଞ୍ଚଳରୁ ଭବାନୀପାଟଣା ଓ କେସିଙ୍ଗା ଦେଇ ବଲାଙ୍ଗୀର ଆଡ଼କୁ ଯାଉଥିଲା ବେଳେ କେସିଙ୍ଗା ଆଇଆଇସି ସତ୍ୟକୁମାର ନନ୍ଦଙ୍କ ନେତୃତ୍ୱରେ ପୁଲିସ ଏକ ଟିମ୍ ଏହାକୁ ସନ୍ଦେହରେ ଅଟକାଯାଇଥିଲା। ଯାଞ୍ଚ ବେଳେ ସେଥିରୁ ଶାଢ଼ୀ ପ୍ୟାକେଟ୍ ଗଞ୍ଜେଇ ଶାଢ଼ୀ ପ୍ୟାକେଟ୍ରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। କେସିଙ୍ଗା ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ବୋଲେରୋ ଭିତରୁ ଗଞ୍ଜେଇ ଜବତ କରାଯାଇଥିଲା। ଗାଡ଼ିଟିକୁ ମଧ୍ୟ ଜବତ କରାଯାଇଛି। ଏହା ସହିତ ତିନି ଅଭିଯୁକ୍ତଙ୍କୁ ଅଟକ ରଖି ପୁଲିସ ପଚରାଉଚରା କରୁଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ପୁରା ନୂଆ ଅଭିନୟ ଉପରେ ଶାଢ଼ୀ ଭିତରେ ଗଞ୍ଜେଇ, ବହୁତ ଟାଇପ୍ରେ ତ ଆପଣ ଦେଖିଥିବେ ଗଞ୍ଜେଇ ଚୋରାଚାଲାଣ ହେଉଛି, କିନ୍ତୁ ଶାଢ଼ୀ ଭିତରେ ଗଞ୍ଜେଇ ଗୋଟେ ନୂଆ ମାନେ ଆଇଡ଼ିଆ ନେଇକି ଏମାନେ ଆସିଛନ୍ତି, ଯେଉଁଥିରେ ପୁଲିସ ଦ୍ୱାରା ମାନେ ଧରା ପଡ଼ିଛନ୍ତି ନିଶ୍ଚିତ ଭାବରେ। ତ ଏହିସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ଗଞ୍ଜେଇ ଚାଲାଣକୁ ନେଇକି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।